लर्नर्स पॉइंट को आपण मानंकु स्वागत। आजिर वीडियो रे आमे आलोचना करिबा नित्यानंद महापात्रंकर प्रबंध तथा रम्य रचना संपर्क रे, जहा कि तमनंकर एसएसबी लेक्चरर जो पेपर रहिछि सेथिरे यूनिट 5 रो विषय रहिछि। पुनी हमर एनटीए यूजीसी नेट रो जो पेपर 1 पेपर 2 रहिछि ओडिया, सेथिरे मध्ये तमर सिलेबस रहिछि। तबे आज आम आलोचना करिबा तांकर प्रबंध रम्य रचना संपर्क रे। ता पूर्वरु जदि आपण माने एई एसएसबी रो मटेरियल्स हो किंबा एनटीए यूजीसी नेट पे मटेरियल्स प्राक्टिस सेट परचेज करवाक चाहूँ ताम पाखे अवेलेबल अच्छी। ता छड़ा जदि आपण माने लाइव क्लासेस रो रेकॉर्डिंग वीडियोस आउ प्राक्टिस सेट तथा मटेरियल्स परचेज करवाक चाहूँ ताम पाखे अवेलेबल अच्छी। निश्चय मत कमेंट बॉक्स रे जनांतु किंबा डिस्क्रिप्शन आम टेलीग्राम ग्रुप रो लिंक दि जाइए, सेठी निश्चय जॉइन करूँ। अल्सो से टेलीग्राम ग्रुप रे जल्दी आमर एसएसबी सिलेबस अकॉर्डिंगली फुल लेंथ टेस्ट होबाक जाउचे, सेटा भी पुनी फ्री ऑफ कॉस्ट होबो। तो जदि आपण माने पार्टिसिपेट करिया पई चाहन थांती ताहाले ग्रुप रे निश्चय जॉइन करंतु। तेबे एबे आमे आलोचना आरंभ करिबा आमर प्राबंधिक नित्यानंद महापात्रंक संपर्क रे। तेबे नित्यानंद महापात्रंकर रम्य रचना ग्रंथ कथा जदि आमे देखिबा ताहाले गुटी ग्रंथ आमको देखिया को मिले, जहा कि होचे पत्र प्रतिमा। तेबे एई ग्रंथटी प्रथमरे पोथीपाठ जोटा कि पिठापुर कटक द्वारा 1956 मसीह प्रकाश होता पिले विश्वविद्यालय रे किसी काल पाठ्यक्रम अंतर्भुक्त रही है। पुणी पत्र माध्यम रे ए जो ललित निबंध बा रम्य रचना गुड़ाक मनोज्ञ भाव में रचना होती हृदयग्राही होती। पुणी भावकल्पर उच्चतर सोपान रचित यो रचना गुड़िक लेखकों जो जीवनानुभूति और जीवन दर्शन सूक्ष्म आलेख्य गुड़िक जो भाई भाव में अभिनव शैली रचित होती, ठीक से ही भाव में तार सौंदर्यबोध तथा रचनार जो महत्व रहा यथारीति प्रकटित पारिजी। तेबे आम समस्त जानते जे नित्यानंद महापात्र को सतायु साधक बोली कह जाए था, जहाँकि जीवनानुभूति दर्शनानुभूति बहु रही लेखा मान प्रतिफलित होता है। तेरे लेखक नित्यानंद यो पत्रपत्रिमार अग्रलेख लिखिं सेठी से कल्याणी को कहूँ पिले जे से कौन ना रहस्य विजड़ित से भि अनुचारित आत्मीयतार स्वरूप बहन करें। से तार अग्रलेखर लिखुं ए कहार अनुपम बार्ता क्यों अजणा राइजर भाषी आसुची आहा, केते जुगर संचित प्रत्याशार पुलकांचित होई ए स्वर तोर कर्णकुहर रे प्रवेश करी पिलादिनर अलिया आउ आसंता दिनर अड़ुआ सबको सते जेपरी सारा जीवनर जावतीय अवसाद को धोई दे जाउची। से तो बार्ता नुहे, से एक प्रेरणा मनोरम प्रेरणा, से बार्ता प्रेरकर नुहे प्रापकर। तेबे एठी जदि आमे देखुचंती ताहले यार शैली तथा आंगिकर जो गभीरता आमको देखिया मिली थाए। तेबे ए जो पत्रपत्रिमा रहिला एथिरे रम्य भाव सांगरे आउ गोटी संजोग घटिचे कौन ना काव्यिक आवेदनर। पुणी क्लिष्ट प्रबंधर भाषार यहाँ भारक्रांत नुहे, सृजनशील जो सूक्ष्म आवेदन मध्य एक कमनीय शैली निजर प्रज्ञा पुराण सम्मत ज्ञान आउ जो दार्शनिकता यही लेखार छत्रे छत्रे आमको देखा मिली। एथिरे विभिन्न शीर्षक से रचना मान लिखिं तो गोटे शीर्षक रही प्रेम जो थी कि आम चित्तस्पर्शी लेखा देखा पाई था। एथिरे तांकर जो प्रज्ञाशीलता आ गभीर चिंता चेतनार परिचय आमको मिली थाए। जो प्रेम शीर्षक रचन से लिखुं प्रबंधक लिखुं जीवन में जो जनक मत निबिड़ भल पाई से ए मनटा को एमती बांधी रखी कहारे अमंगल बाटरे से जीवाकू छाड़ी दिए ना मत। यहाँ हूँ तांकर पत्रपत्रिमा लेखार प्रेम शीर्षक जो से लिखिं विषय से लिखुं। तो निजर जो अस्मिता को लेकिन नित्यानंद महापात्रंकर पत्रपत्रिमा रचित आउ यार प्रति रचना प्रायतः आत्मनिष्ठ बोली आम कहीपर से कवि भाव प्रेमिक भाव भक्त भाव जथेष प्रवणता ता सहित पुणी आत्मनिष्ठता है आत्मनिष्ठ होकी पत्र प्रतिमा रचना करछन्ति। किछि स्थान रे एई पत्र प्रतिमाटा आत्मजीवनी मूलक होईछि, पुणी किछि स्थान रे काव्यिक आवेदन परिपूर्ण होईछि जहाकि आरंभरु मु कहिली। तेबे एथिरे जो प्रेम शीर्षक देखिले सेमिति आउ गोटे शीर्षक अछि भक्ति, सेथिरे मध्य उच्चांग लेखा आमको देखिया को मिले। ए जो भक्ति लेखारु तांकर जो व्यक्तिगत रुचि रहीछि भक्ति भावर पराकाष्ठा रहीछि ताहा आमको देखिया को मिले। भावभक्ति आउ जो ज्ञान मिश्रित भक्ति भितर से तारतम्य दर्शेवाई बोली जा मानने तारतम्य दर्शाई ता संगे भावभक्ति को अधिक प्राधान्य तो यू तुम्हें प्रश्न यापे पिले जे लेखक व नित्यानंद महापात्र क्यों भक्ति को अधिक प्राधान्य देखते। त
ଏମିତି କିଛି ପ୍ରଶ୍ନ ତିଆରି ହେବ, ସେଥିପାଇଁ ମନେ ରଖିବ। ତେବେ ଏଇ ଯେଉଁ ପତ୍ର ପ୍ରତିମା କେବଳ ଭାବଗର୍ଭକ ବା ତାଙ୍କ ଗଭୀର ପ୍ରଜ୍ଞାର ପରିଚୟକ ନୁହେଁ, ଏଥିରେ ଗ୍ରନ୍ଥିତ ଯେଉଁ ଲେଖାଗୁଡ଼ାକ ବେଶ୍ ଶିକ୍ଷାନିଷ୍ଠ ମଧ୍ୟ, ପୁଣି ସୁଖପାଠ୍ୟ ତଥା ଚେତନାଦୀପ୍ତ ମଧ୍ୟ। ସେମିତି ହିଁ ସେଥିରେ ଆହୁରି ଶୀର୍ଷକମାନ ରହିଛି, ଯେମିତିକି ସ୍ୱଧର୍ମ, ବିଶ୍ୱାସ ଏଗୁଡ଼ାକ। ତ ଏଇ ଯେଉଁ ସ୍ୱଧର୍ମ ଆଉ ବିଶ୍ୱାସ, ଏ ବିଷୟରେ ରଚନା ତାଙ୍କର ଯେଉଁ ବହୁ ଶାସ୍ତ୍ରଦର୍ଶିତାର ପରିଚୟ ଆମକୁ ଦେଇଥାଏ। ସ୍ୱଧର୍ମର ଗୋଟେ ଉକ୍ତିକୁ ଆମେ ଏଇଠି ଦେଖିପାରିବା। ସେ କହୁଛନ୍ତି, ଆମେ ସବୁବେଳେ ଧର୍ମକୁ ଭୁଲ ବୁଝୁ, ସେଥିପାଇଁ ସ୍ୱଧର୍ମର ଶୁଦ୍ଧ ବିକାଶ ସମ୍ଭବ ହୁଏ ନାହିଁ। ମୋ ମତରେ ଧର୍ମଟା ଭାବ ଛଡ଼ା ଅନ୍ୟ କିଛି ନୁହେଁ, ସ୍ୱଧର୍ମ ହିଁ ସ୍ୱଭାବ ବୋଲି ଏଠି ଆମକୁ ଲେଖକ କହିଛନ୍ତି। ତ ଏଠି ମନେ ରଖିଲେ ହୁଏତ ପ୍ରଶ୍ନ ତିଆରି ହେଇପାରେ ଯେ ସ୍ୱଭାବ କାହାକୁ କହିଛନ୍ତି ଲେଖକ, ତ ସେଇଟା ହେଉଛି ଆମର କ'ଣ ନା ସ୍ୱଧର୍ମ। ଏଇଟା ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କର ମତାମତ ପୁଣି ସ୍ୱଧର୍ମର ଲେଖାରେ। ପୁଣି ଆମେ ଯଦି ଦେଖିବା, ସେ କହୁଛନ୍ତି ସଂସାର ଦୁଇଟା, ଗୋଟିଏ ହେଉଛି ଭବ ସଂସାର ଆଉ ଗୋଟିଏ ହେଉଛି ଭାବ ସଂସାର। ଏଠୁ ବି ପ୍ରଶ୍ନ ତିଆରି ହେଇପାରେ, ନିତ୍ୟାନନ୍ଦ ମହାପାତ୍ରଙ୍କ ଅନୁଯାୟୀ ସଂସାର କେତେଟା? ସେ ହେଉଛି ଦୁଇଟା, ଭବ ସଂସାର ଗୋଟେ, ପୁଣି ଭାବ ସଂସାର ଗୋଟେ। ଏଇ ଯେଉଁ ଭବ ସଂସାର ମଣିଷକୁ ବାନ୍ଧେ, ମନକୁ, ହୃଦୟକୁ, ସବୁକୁ, ଆଉ ଏଇ ଯେଉଁ ଭାବ ସଂସାର ରହିଛି, ସିଏ ଦିଏ କ'ଣ ମୁକ୍ତି। ସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ରମ୍ୟ ରଚନା ଗ୍ରନ୍ଥ ରହିଛି ପତ୍ର ଓ ପ୍ରତିମା, ଏକ ଚରମ ବିସ୍ମୟ ବୋଲି ଆମେ କହିପାରିବା। ସେ ମାନବ ଜୀବନର ପ୍ରକୃତ ସୁଖର ସନ୍ଧାନ କରିଛନ୍ତି, ଆଉ ଲେଖାଗୁଡ଼ାକ କାହାଣୀ ଧର୍ମୀ ନ ହୋଇକି ଦର୍ଶନ ସମ୍ବଳିତ ଆଉ ଶାସ୍ତ୍ରୀୟ ଆଧାରିତ ମଧ୍ୟ ହୋଇପାରିଛି। ପୁଣି ଏଇ ଯେଉଁ ପତ୍ର ଓ ପ୍ରତିମାର ଭ୍ରମଣ ଶୀର୍ଷକ ଆଉ ଗୋଟେ ଲେଖା ରହିଛି, ଯାହାକି ଅତ୍ୟନ୍ତ ମାର୍ମିକ ମଧ୍ୟ। ନିଜର ବ୍ୟକ୍ତିଗତ ଚେତନା ସହିତ ବାହ୍ୟ ଚେତନାର ତାରତମ୍ୟକୁ ସେ ଦେଖାଇଛନ୍ତି ଏଥିରେ ଗୋଟେ ମନୋଜ୍ଞ ପରିପାଟି ଦ୍ୱାରା। ଲେଖକ ଲେଖୁଛନ୍ତି, ପିଲାଦିନରୁ ମୁଁ ନିଃସଙ୍ଗ, ସେଥିପାଇଁ ନିରୋଳାରେ ମୋର ସର୍ବାଧିକ ସୁଖ, ଯେମିତି କେବଳ ନିଜକୁ ଚାହିଁ ରହିବାକୁ ମୋର ଜନ୍ମ। ଏ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ଦେଖିବାକୁ ଯେପରି କେଉଁ ଅଦୃଷ୍ଟ ଜନକର ଅଲଙ୍ଘ୍ୟ ନିର୍ଦ୍ଦେଶ ବୋଲି ସେ କହୁଛନ୍ତି। ପୁଣି ସେ ଲେଖୁଛନ୍ତି, ପିଲାଦିନରୁ ମୋର ଧାରଣା ହେଇଛି ଏ ସଂସାରରେ ମୁଁ ଯେପରି କାହାର ନୁହେଁ ଏବଂ ମୋର ଯେପରି କେହି ନାହାନ୍ତି। ତେବେ ତାଙ୍କର ଯେଉଁ ନିଃସଙ୍ଗତା, ତାଙ୍କର ଯେଉଁ ଏକାକିତ୍ୱବୋଧ ତାଙ୍କୁ ସାରସ୍ୱତ ସାଧନାକାମୀ କରାଇଛି ତାଙ୍କର ପତ୍ର ପତ୍ରିମାରେ ତାଙ୍କର ମନନଶୀଳତା, ତାଙ୍କ ମଣିଷ ପଣିଆର ଯେଉଁ ଯଥାର୍ଥ ପରିଚୟ ପ୍ରଦାନ ହୋଇପାରିଛି। ସିଏ ନିଜେ ନିଜ ସମ୍ପର୍କରେ ସ୍ୱୀକାରୋକ୍ତି ମଧ୍ୟ ଦେଇଛନ୍ତି ଆଉ କହୁଛନ୍ତି, ମୋ ପ୍ରତିଗଳ୍ପ ଉପନ୍ୟାସ, ମାନେ ତାଙ୍କର ଗଳ୍ପ କଥା କହୁଛନ୍ତି ବା ଲେଖାମାନଙ୍କ କଥା ସେ କହୁଛନ୍ତି, ଯେ ମୋର ପ୍ରତିଗଳ୍ପ ଉପନ୍ୟାସ ପାଇଁ କଥାବସ୍ତୁ ମୁଁ ମୋ ପରିପାର୍ଶ୍ୱରୁ ସଂଗ୍ରହ କରିଛି। ପ୍ରତିଟି ଲେଖା ମୋର ଅଙ୍ଗେଲିଭା କଥା, ମୋ ନିଜସ୍ୱ ଶୈଳୀରେ ମୁଁ ଲେଖେ ବୋଲି ସେ କହୁଛନ୍ତି। ତେବେ ଏଇଠି ଗୋଟେ କଥା କହିବି, ମୋର ପତ୍ର ଓ ପ୍ରତିମାର ଜୀବନ୍ତ ଚରିତ୍ର ମୋ ଶାଳୀ। ତାଙ୍କ ବିବାହ ପୂର୍ବରୁ ତାଙ୍କୁ ସେହି ଚିଠିଗୁଡ଼ିକ ମୁଁ ଲେଖୁଥିଲି, ପରେ ତାହା ଶାନ୍ତିନିକେତନରେ ଦୀର୍ଘ 11 ବର୍ଷ ଓଡ଼ିଆ ପାଠ୍ୟକ୍ରମରେ ଥିଲା। ତେବେ ପତ୍ର ଓ ପ୍ରତିମା ନିତ୍ୟାନନ୍ଦ ମହାପାତ୍ରଙ୍କର କେବଳ ଏକ ରମ୍ୟ ରଚନା ଗ୍ରନ୍ଥ ନୁହେଁ, ଏହାର ମାନ ଆଉ ମୂଲ୍ୟବୋଧ ଏତେ ଶୀର୍ଷରେ ଯେ ଯାହାକି ମଣିଷକୁ ଏକ ସ୍ଥିର ସ୍ଥିତିରେ ଗତିଶୀଳ କରି ରଖିପାରିବ। ବିଶ୍ୱାସ ହିଁ ମଣିଷକୁ ସ୍ଥିର କରିପାରେ ବୋଲି ସିଏ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଯେମିତିକି ସେ କହୁଛନ୍ତି କ'ଣ ଦେଖ ନା, ନିଶ୍ୱାସ ପ୍ରଶ୍ୱାସ ମଣିଷକୁ ଚଞ୍ଚଳ କରେ, ମନକୁ ଉଡ଼ାଏ, ଜୀବନ ଦିଏ ପୁଣି ନିଏ, କିନ୍ତୁ ବିଶ୍ୱାସ ମନୁଷ୍ୟକୁ ସ୍ଥିର କରେ। ତ ଏଇଠି ମଧ୍ୟ ପ୍ରଶ୍ନ ତିଆରି ହେଇପାରେ ଯେ ନିତ୍ୟାନନ୍ଦ ମହାପାତ୍ରଙ୍କ ଅନୁଯାୟୀ କିଏ ମଣିଷକୁ ସ୍ଥିର କରେ? ସେ ହେଉଛି ବିଶ୍ୱାସ। ଜୀବନ ଓ ମୃତ୍ୟୁର ବାହାରେ ଆଉ ଏକ ବିଶ୍ୱର ସନ୍ଧାନ ଦିଏ କିଏ ନା ବିଶ୍ୱାସ। ତ ଏଇଟା ପଂକ୍ତିଟା ହେଉଛି ତାଙ୍କର ବିଶ୍ୱାସ ପ୍ରବନ୍ଧର, ମାନେ ବିଶ୍ୱାସ ଶୀର୍ଷକର ପିଲେ। ପୁଣି ସେ ପତ୍ରପତ୍ରିମାରେ ସାହିତ୍ୟ ପ୍ରସଙ୍ଗରେ ନିତ୍ୟାନନ୍ଦ ବେଶ୍ ଚମତ୍କାର ଅଭିବ୍ୟକ୍ତିମାନ ଉପସ୍ଥାପିତ କରିଛନ୍ତି। ତାଙ୍କ ଅନୁଯାୟୀ, ବ୍ୟକ୍ତି ଯେଉଁଠି ସମଷ୍ଟିରେ ସମାହିତ ହୁଏ, ସ୍ୱାର୍ଥ ଯେଉଁଠି ନିଃସ୍ୱାର୍ଥ ବୋଧର ନୂତନ ଟୀକା କରେ, ଆକାଶ ଯେଉଁଠି ପୃଥିବୀର କାନ୍ଥି ଉପରେ ମିଶିମିଶି ଯାଏ, ସେଇଠି ମୋର ମନେ ହୁଏ ଯେଉଁ ସହଯୋଗ, ସାମଞ୍ଜସ୍ୟ ଓ ସମାଧାନ ବା ସମାଧି ରହିଛି, ସେଇ ସାହିତ୍ୟ। ସାହିତ୍ୟର ବ୍ୟାପ୍ତି କିଭଳି ଭାବରେ ଦିଗରୁ ଦିଗନ୍ତକୁ ସମ୍ପ୍ରସାରିତ, ତାହା ହେଉଛି ନିତ୍ୟାନନ୍ଦଙ୍କ ମାନେ ରଚନାରେ ସ୍ପଷ୍ଟ। ପୁଣି ସିଏ ସାହିତ୍ୟ ପ୍ରସଙ୍ଗରେ କହୁଛନ୍ତି ଯେ ସାହିତ୍ୟ ଗୋଟାଏ ସାଧନା, ମୁଁ 100 ବାର କହିବି ଗୋଟାଏ ସାଧନା, ସାଧନାର ଧାରା ବୋଲି ସିଏ କହିଛନ୍ତି ଆକୁ। ପୁଣି ଏଇ ସାହିତ୍ୟ ସମ୍ପର୍କରେ ତାଙ୍କର ଦୃଷ୍ଟି ଆଉ ଦିଗ୍ବଳୟ ପରିବ୍ୟାପ୍ତ, ସେ ସାହିତ୍ୟ ସମ୍ପର୍କରେ ଦୀର୍ଘ ବଳିଷ୍ଠ ଗ୍ରନ୍ଥ ରଚନା କରିବା ପାଇଁ ମଧ୍ୟ ସମ୍ପର୍କ। ସାହିତ୍ୟ ସମ୍ପର୍କରେ ସେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉତ୍ଥାପନ କରିଛନ୍ତି ଏଇ ଲେଖାରେ। ସେ କହୁଛନ୍ତି ଯେ ସାହିତ୍ୟ ରାଷ୍ଟ୍ର ଶାସକର ନା ଜନଗଣମନର? ଏହି ପ୍ରଶ୍ନ ଉତ୍ତରରେ ପୁଣି ସେ ନିଜେ ନିଜକୁ କହୁଛନ୍ତି ଯେ କେଉଁଠି ଶାସକ ପୁଷ୍ଟ ସାହିତ୍ୟ ଏକ ଛାଞ୍ଚରେ ଗଢ଼ି ହେଇଛି, କେଉଁଠି ଗଣ ସାହିତ୍ୟ ଗଣର ଦୁର୍ବଳ ଚିତ୍ତକୁ ଖୋରାକ ଯୋଗାଇଛି।
ମୁଇଁ ସେ କହିଛନ୍ତି ଯେ ସାହିତ୍ୟ କେଉଁଠି ଏଇ ସାହିତ୍ୟ ପ୍ରଚାରର ବିଭାଗର ମାନେ ସାହିତ୍ୟ ପ୍ରଚାର ବିଭାଗର ଦପ୍ତରରେ ନା ଶସ୍ତା ଚଳଚ୍ଚିତ୍ର ପରଦା ଉପରେ ସାହିତ୍ୟ ପରାଙ୍ଗପୁଷ୍ଟ ନା ସ୍ୱତନ୍ତ୍ର ସାହିତ୍ୟ କବିତା ନା ଲତା ନା ସାହିତ୍ୟ ବିରାଟ କଳ୍ପଦ୍ରୁମ ସାହିତ୍ୟ ଶୋଭନା ନା ସାଧନା ସାହିତ୍ୟ ସମ୍ଭୋଗ ନା ସଂଯୋଗ ଏଭଳି ଆସି ପ୍ରଶ୍ନ କରିଛନ୍ତି ତେବେ ତାଙ୍କର ପତ୍ର ଓ ପ୍ରତିମା ଓଡ଼ିଆ ସାହିତ୍ୟରେ ଏକ ଅମର ସୃଷ୍ଟି ବୋଲି ଆମେ କହିପାରିବା ଆଉ ପତ୍ରର ସମାହାରରେ ସେ ଯେଉଁଭଳି ଭାବରେ ପ୍ରତିମା ଗଢ଼ି ଓଡ଼ିଆ ସାହିତ୍ୟର ଭଣ୍ଡାରରେ ରଖିଯାଇଛନ୍ତି ତାହା ତାଙ୍କୁ କାଳଜୟୀ ସ୍ରଷ୍ଟାର ମର୍ଯ୍ୟାଦା ଦେଇଛି ଏଥିରେ ସନ୍ଦେହ ବିଲକୁଲ ନାହିଁ ତେବେ ଏହି ଗ୍ରନ୍ଥରେ ଏଇ ଯେଉଁ ପ୍ରେମ ସାହିତ୍ୟ ଅଶ୍ରୁ ବିବାହ ଏଇ ବହୁ ପ୍ରସଙ୍ଗରେ ବେଶ ବିଶ୍ଳେଷଣାତ୍ମକ ଆଲୋଚନା କରିଛନ୍ତି ସିଏ ଏକ ଅନନ୍ୟ ଶୈଳୀରେ ଅଶ୍ରୁ ସମ୍ପର୍କରେ ମଧ୍ୟ ସିଏ ନିଜର ଅଙ୍ଗ ନିଭା କଥାଗୁଡ଼ାକ କହିଛନ୍ତି ବୋଲେ ସେ କହୁଛନ୍ତି ଚାରିଆଡ଼େ ଅନ୍ଧାର ଘର ଭିତରେ କବାଟ ଖିଡ଼ିକି କିଳି ଦେଇ ମୁଁ କେବଳ କାନ୍ଦେ ସେଇ ଅନ୍ଧାରରେ କାରଣ ଆଲୁଅରେ ମୁଁ କାନ୍ଦିପାରେ ନାହିଁ କାନ୍ଦିବି କିପରି ଆଲୁଅରେ ଯେ ମୁଁ ଅନ୍ୟକୁ ଦେଖେ ନିଜକୁ ଦେଖିବାର ଆଖି କେବଳ ଅନ୍ଧାରେ ଥାଏ ସେଥିପାଇଁ ମୁଁ ଅନ୍ଧାରକୁ ଏତେ ଭଲ ପାଏ ତେବେ ଏଇଟା କେଉଁଥିରେ କହୁଛନ୍ତି ସେ ନିଜର ଅଶ୍ରୁ ଲେଖାରେ ବିବାହ ସମ୍ପର୍କରେ ମଧ୍ୟ ତାଙ୍କର ବହୁ ଅଭିବ୍ୟକ୍ତିମାନ ଦେଖିବାକୁ ମିଳିଛି ସେ ବହୁ ବର୍ଷ ଯାଏଁ ବିବାହ କରିନଥିଲେ ପୁଣି ଉତ୍ତୀର୍ଣ୍ଣ ବୟସରେ ବିବାହ କରିକି ସଂସାର କରିଥିଲେ ବିବାହ ପୂର୍ବରୁ ତାଙ୍କ ବିବାହ ସମ୍ପର୍କରେ ଯେଉଁ ଅନୁଭବ ସେ ମୁକ୍ତ ଭାବରେ ବ୍ୟକ୍ତ କରିଛନ୍ତି ସେ କହୁଛନ୍ତି ଯେ ସୁଅ ଯେମିତି ଟାଣି ହୋଇଯାଏ କୂଳ କିନାରା ଛାଡ଼ି ଏ ମୋହର ପ୍ରବାହ ସେମିତି କୂଳ କୁଟୁମ୍ବକୁ ଅପେକ୍ଷା ନ କରି ଟାଣି ନେଇଯାଏ ଆମ ଭୋଗର ଭଉଁରୀ ଭିତରକୁ ଏହି କାରଣରୁ ଅଧିକାଂଶ ପ୍ରେମ ବିବାହ ବିଚ୍ଛେଦରେ ପରିଣତ ହୁଏ ବୋଲି ସେ କହିଛନ୍ତି ପୁଣି ସେ ବିବାହ ସମ୍ପର୍କରେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଭିବ୍ୟକ୍ତି ଦେଇଛନ୍ତି କହୁଛନ୍ତି ବିବାହ କେବଳ ଈଶ୍ୱରଙ୍କ ବନ୍ଧନ ନିଃସ୍ୱାର୍ଥପରତାର ବନ୍ଧନ ପ୍ରେମର ବନ୍ଧନ ହିଁ ରହେ ଭୋଗର ଲାଳସା ଶିଥିଳ ହୁଏ ସ୍ତ୍ରୀ ପୁରୁଷ ଉଭୟ ଦାୟିତ୍ୱ ବହନ କରନ୍ତି କେହି କାହାର ଭାର ହୁଏ ନାହିଁ ଏ ହେଲା ବିବାହ ବୋଲି ସେ କହୁଛନ୍ତି ପୁଣି ଏଇ ସାହିତ୍ୟ ସମ୍ପର୍କରେ କହିବାକୁ ଯାଉଛନ୍ତି ବା ସାହିତ୍ୟ ସମ୍ପର୍କରେ ନିଜ ଦୃଷ୍ଟିକୋଣ ଦେଖେଇକି ସେ କ'ଣ କହୁଛନ୍ତି ନା ସମାଜକୁ ନେଇକି ସାହିତ୍ୟ ପରିପୁଷ୍ଟ ହୁଏ ବୋଲି ସେ କହୁଛନ୍ତି ସାହିତ୍ୟ ସମାଜର ବାସ୍ତବ ପ୍ରତିଫଳନ ଏହି ସମାଜ ସମ୍ପର୍କରେ ବହୁ ଲେଖକ ବହୁ ତତ୍ତ୍ୱପୂର୍ଣ୍ଣ ଅଭିବ୍ୟକ୍ତି ବ୍ୟକ୍ତ କରିଯାଇଛନ୍ତି ତେବେ ପତ୍ର ଓ ପ୍ରତିମାରେ ଅନୁଭବୀ ପ୍ରଜ୍ଞାନିଷ୍ଠ ନିତ୍ୟାନନ୍ଦ ମଧ୍ୟ ତାଙ୍କର ସୁଚିନ୍ତିତ ମହତ୍ତ୍ୱପୂର୍ଣ୍ଣ ବକ୍ତବ୍ୟମାନ ରଖିଛନ୍ତି ସେ ଲେଖିଛନ୍ତି ଜୋର ଯାର ମୂଲକତାର ଏହି ନୀତିକୁ ଜୀବଧର୍ମ ବୋଲି ମାନି ନେବାର ମୋହ ମୂଳରେ କୁଠାରଘାତ କରିବାକୁ ପଡ଼ିବ ତେବେ ଯାଇ ମନୁଷ୍ୟ ସମାଜର ଉନ୍ନତି ଓ ଅଗ୍ରଗତି ସମ୍ଭବ ଏଟା ସେ ନିଜର ସମାଜ ପ୍ରବନ୍ଧରେ କହିଛନ୍ତି ବୋଲେ ପୁଣି ସେ ପ୍ରେମ ଜ୍ଞାନକୌଶଳ ଜନ୍ମ ମୃତ୍ୟୁର ଚିରନ୍ତନତା ଉପରେ ମଧ୍ୟ ଅଭିବ୍ୟକ୍ତିମାନ ପ୍ରକାଶ କରିଛନ୍ତି ସେ କହୁଛନ୍ତି ମନୁଷ୍ୟ ବଞ୍ଚେ କେବଳ ଜାଣିବା ପାଇଁ ଏବଂ ମରେ ମଧ୍ୟ ସେଇ ଜାଣିବାର ଆକାଂକ୍ଷାରେ ଏହି ଜାଣିବାଟା ବୈଜ୍ଞାନିକ ଜ୍ଞାନ ନୁହେଁ ଏ ଜାଣିବାଟା ଅଭିଜ୍ଞାନ ଜ୍ଞାନ ଏବଂ ବୋଧର ସମିଶ୍ରଣ ଅନୁଭବ ବୋଲି ସେ କହିଛନ୍ତି ତେବେ ଏଇଠି ମଧ୍ୟ ମନେ ରଖିଲେ ଏଇ ଜାଣିବା କଥା କୁହାହେଇଛି ଅଭିଜ୍ଞାନ କଥା କୁହାହେଇଛି ନେକ୍ସଟ ରହିଲା ପୁଣି ଏଇ ଜାଣିବା କ୍ରିୟା ପ୍ରେମ ଦ୍ୱାରା ହିଁ ପୃଷ୍ଟ ହୁଏ ସେଇ ଜାଣିବା କେବଳ ଭଲ ପାଇବା ଦ୍ୱାରା ସମ୍ଭବ ବୋଲି ସେ କହିଛନ୍ତି ପୁଣି ନାଟକରେ ଅଭିନୀତ ବା ନାଟକ ଅଭିନୀତ ହେଲାବେଳେ ନାୟକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ କିନ୍ତୁ ନାୟକ ଯଦି ତାର ଅଭିନୟ ଯଥାରୀତି ନ କରିପାରେ ତେବେ ତାର ବୈଶିଷ୍ଟ୍ୟ ହରେଇ ବସେ ସେଇ ନାୟକର ଅଭିନୟ ସମ୍ପର୍କରେ ନିତ୍ୟାନନ୍ଦ ନିଜ ଜୀବନ ନାଟ୍ୟାଭିନୟର ଦୃଷ୍ଟାନ୍ତ ଦେଇକି ଅତ୍ୟନ୍ତ ସୁନ୍ଦର ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଅବତାରଣ କରିଛନ୍ତି ସେ କହିଛନ୍ତି ଜୀବନରେ ଅନେକ ନାଚିଛି ଅନେକ ଅଭିନୟ କରିଛି ନାଟକର ନାୟକ ଭୂମିକାରେ କିନ୍ତୁ କାହିଁ ମୁଁ ବିଲୁମଙ୍ଗଳଙ୍କ ପରି ଭକ୍ତ ସୁରଦାସ ଏହି ଏକ ପାପ ଆଖିକି ଫୁଟାଇ ଦେଇପାରିନାହିଁ କିମ୍ବା ସିରାଜଦୋଲା ସାଜି ଦେଶ ପାଇଁ ପ୍ରାଣବଳି ଦେଇପାରି ନାହିଁ ତ ଯେଉଁମାନଙ୍କୁ ମୁଗ୍ଧ କରିଛି ସେମାନଙ୍କ ଭିତରୁ କେତେ ଜଣଙ୍କୁ ମୁଁ ବିଲୁମଙ୍ଗଳ ବା ସିରାଜ କରିପାରିଛି ମୋର ମିଥ୍ୟା ବା ଛଦ୍ମ ଅଭିନୟରେ ତ ଏ ଜିନିଷଟା ସେ କହୁଛନ୍ତି ନିଜର ନାୟକ ଶୀର୍ଷକରେ ପୁଣି ମଣିଷ ପାଇଁ ସମାଜ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସଭ୍ୟତା ମଧ୍ୟ ସେଇଭଳି ଭାବରେ ଅପରିହାର୍ଯ୍ୟ ବୋଲି ଲେଖକ ଅନୁଭବ କରିଛନ୍ତି ମଣିଷ ସଭ୍ୟ ଶିକ୍ଷିତ ନହେଲେ ମାନବ ସମାଜର ବିକାଶ ବା ସମୃଦ୍ଧି ଅସମ୍ଭବ କିନ୍ତୁ ସଭ୍ୟତାର ବିକାଶ ପଥରେ ଯେଉଁ ସବୁ ବ୍ୟତିକ୍ରମ ବା ଅନ୍ତରାୟ ଉପୁଜୁଛି ସେ ସବୁକୁ ନିର୍ଦ୍ଦିଷ୍ଟ ଭାବେ ନିର୍ମିତ କରି ନିତ୍ୟାନନ୍ଦ କହିଛନ୍ତି ଏ ସଭ୍ୟତା ସାମ୍ୟବାଦୀ ବୁଦ୍ଧିରୁ ନୁହେଁ ପୁଞ୍ଜିବାଦୀ ବୁଦ୍ଧିର ହିଁ ସନ୍ତାନ ଆଉ ସେଇଥିପାଇଁ ଚତୁର୍ଦିଗରେ ଅଶାନ୍ତି ଯେ ଖଟି ଖାଉଛି ସେ ଯେପରି ଅସନ୍ତୁଷ୍ଟ ଯେ ଗତର କୋଡ଼ି ସେ ତହୁଁ ବଳି ଯେଉଁମାନେ ଶରୀରର ଓ ହୃଦୟର କସରତ ନ କରି କେବଳ ବୁଦ୍ଧିକୁ ମୁନିଆ କରନ୍ତି ସେମାନଙ୍କର ବୁଦ୍ଧିର ପୁଞ୍ଜି କେବଳ ଧ୍ୱଂସାତ୍ମକ ବୋଲି ସେ କହୁଛନ୍ତି ସେମାନଙ୍କ ଭିତରଟା ଫାଙ୍କା
ସେଥିପାଇଁ ଆମ ବୁଦ୍ଧିର ଆଭିଜାତ୍ୟକୁ ବଜାୟ ରଖିବା ଲାଗି ନାନା ପୋଷାକ ପରିଚ୍ଛଦ ସୃଷ୍ଟି ହୋଇଛି। ଏସବୁ ଛଦ୍ମବେଶ ସାଧାରଣ ଲୋକଙ୍କୁ ଭଣ୍ଡିବା ପାଇଁ ଆମେ ଏହି ବହିରାଡ଼ମ୍ବର ସଭ୍ୟତା ସୃଷ୍ଟି କରିଛୁ। ଆଉ ଏ ସଭ୍ୟତା ଫଳରେ ସମାଜ, ସାହିତ୍ୟ, ସଂସ୍କୃତି ସବୁ ହୋଇପଡ଼ିଛି ଅନ୍ତଃସାର ଶୂନ୍ୟ। କେବଳ ଫେସନ୍ ଓ ସୌକିନର ଯୁଗ ଆସିଛି ବୋଲି ଆଜିକାଲି। ତ ଏଇଟା ହେଉଛି କେଉଁଥିରେ ତାଙ୍କର ଅଭିବ୍ୟକ୍ତି, ଯେଉଁ ସଭ୍ୟତା ପ୍ରବନ୍ଧ ରହିଛି ବା ସଭ୍ୟତା ଲେଖା ରହିଛି ବୋଲି ସେଇଥିରେ ସେ କହୁଛନ୍ତି। ପୁଣି ଆହୁରି ଆମେ ଦେଖିଛନ୍ତି ତାଙ୍କର ଅନନ୍ୟ ସୃଷ୍ଟି ରହିଲା ପତ୍ରପତ୍ରିମାର, ଯେଉଁ ଦୀପ୍ତି ଯୁଗ ଯୁଗାନ୍ତର ପାଇଁ ବୋଲି ଅମ୍ଳାନ ସ୍ୱାକ୍ଷର ସାଜିକି ରହିଛି। ଆଉ ଏହି ଗ୍ରନ୍ଥ ସମ୍ପର୍କରେ ଓଡ଼ିଆ ସାହିତ୍ୟର ଅନେକ ରଥୀ ମହାରଥୀ ନିଜର ମନ୍ତବ୍ୟ ପ୍ରଦାନ କରି ଏହାର ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି, ସମାଲୋଚକ, ସାହିତ୍ୟ ଐତିହାସିକ ଡକ୍ଟର ମାୟଧର ମାନ ସିଂ ମନ୍ତବ୍ୟ ଏହି କ୍ଷେତ୍ରରେ ପ୍ରଣିଧାନ ଯୋଗ୍ୟ। ସେ କହୁଛନ୍ତି ନିତ୍ୟାନନ୍ଦଙ୍କର ପତ୍ର ଓ ପ୍ରତିମା ଗ୍ରନ୍ଥ ଉତ୍କଳ ଦେଶରେ ଯେପରି ପ୍ରଚାରିତ ଓ ସମ୍ମାନିତ ହେବା କଥା ସେପରି ହୋଇଛି ବୋଲି ମୋର ମନେ ହୁଏ ନାହିଁ। ସେମିତି ହିଁ କୃଷ୍ଣଚରଣ ବେହେରା ତାଙ୍କର ଆତ୍ମଜୀବନୀରେ କହୁଛନ୍ତି, ଆଖିର ଦେଖା ପ୍ରାଣର କଥା ପୁସ୍ତକ ରହିଛି ତାଙ୍କର, ସେଟା ମାନେ କୃଷ୍ଣଚରଣ ବେହେରାଙ୍କର ଆତ୍ମଜୀବନୀ ଗ୍ରନ୍ଥ। ତେବେ ସେଥିରେ ସିଏ ମାନେ ତାଙ୍କର ଯେଉଁ ପତ୍ରପତିମା ସମ୍ପର୍କରେ ଗୋଟେ ପ୍ରଶଂସାମୂଳକ ସୂଚନା ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି ନିତ୍ୟାନନ୍ଦ ବାବୁ ନିଜର ବିଖ୍ୟାତ ଗ୍ରନ୍ଥ ପତ୍ର ଓ ପ୍ରତିମାର ରମ୍ୟ ରଚନା ବା ଲଘୁ ପ୍ରବନ୍ଧ ଗୁଡ଼ିକ ଲେଖୁଥିଲେ। ତହିଁରୁ ଭକ୍ତି, ପ୍ରେମ, ସଭ୍ୟତା ଭଳି କେତୋଟି ରମ୍ୟ ରଚନା ଆମର ଆଲୋଚନା ହୋଇଥିଲା। ପୁଣି ଅସିତ କବିଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସମାଲୋଚକ ଅସିତ କବି ପତ୍ର ଓ ପ୍ରତିମାର ପ୍ରଶଂସା କରି କହିଛନ୍ତି, ତାଙ୍କ ପତ୍ର ଓ ପ୍ରତିମା ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଏକ ବିଶେଷ ଆକର୍ଷଣ ବୋଲି ସେ କହିଛନ୍ତି। ପୁଣି ଆମେ ଯଦି ଦେଖିବା ଏଇ ଶତାବ୍ଦୀ ସାଧକ ବା ଏଇ ଶତାୟୁ ସାଧକ ନିତ୍ୟାନନ୍ଦଙ୍କର ବହୁ ସାର୍ଥକ ଗଳ୍ପ, ଉପନ୍ୟାସ, କବିତା ଏଇମାନଙ୍କ ମଧ୍ୟରେ ଏଇ ଯେଉଁ ରମ୍ୟ ରଚନା ଗ୍ରନ୍ଥ ତାଙ୍କର ରହିଲା ପତ୍ର ଓ ପ୍ରତିମା, ସେଥିରେ ସେ କାଳଜୟୀ ପ୍ରଭାବଶାଳୀ ରଚନା ପାଇଁ ବୋଲି ସର୍ବଦା ଭାସ୍ୱର ହୋଇ ରହିଥିବେ। ତେବେ ତାଙ୍କର ପ୍ରବନ୍ଧମାନଙ୍କ ଭିତରେ ଦେଖ ବୋଲେ ପତ୍ର ଓ ପ୍ରତିମା ସମ୍ପର୍କରେ ଆମେ ଆଲୋଚନା କଲେ, ତା ଛଡ଼ା ତାଙ୍କର ଆଉ କିଛିଟା ଲେଖା ରହିଛି, ଯେମିତିକି ଭାରତୀୟ ଦର୍ଶନ ଓ ସଂସ୍କୃତି, ସାହିତ୍ୟ କ'ଣ ଓ କାହିଁକି, କବି ପ୍ରିୟାସୁ, ପୁଣି ଭାରତିକା। ତେବେ ଏତିକି ହେଉଛି ପିଲେ ଆମର ନିତ୍ୟାନନ୍ଦ ମହାପାତ୍ରଙ୍କର ସମ୍ପର୍କରେ ଆଲୋଚନା। ବାକି ସବୁଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ରହିବନି ଆମ ପାଇଁ, ପତ୍ର ଓ ପ୍ରତିମା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଚେଷ୍ଟା କରିବ ସମସ୍ତେ ଏଇ କୋଟେସନ୍ଗୁଡ଼ାକ ସହିତ ତା'ର ମୁଖ୍ୟ ଭାବଧାରାଟା କ'ଣ ରହିଛି ସେ ବିଷୟରେ ମନେ ରଖିବା ପାଇଁ। ତେବେ ଆଜିର ଆଲୋଚନା ଏତିକି। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତଥା ମୁଁ ଯେମିତିକି ଆରମ୍ଭରୁ କହିଲି ଯେ ବହୁତ ଜଲ୍ଦି ଆମର ପବ୍ଲିକ୍ ଗ୍ରୁପ୍ରେ ଫ୍ରି ଅଫ୍ କଷ୍ଟ ତୁମମାନଙ୍କର ଫୁଲ୍ ଲେନ୍ଥ ଟେଷ୍ଟ ହେବାକୁ ଯାଉଛି SSB ଲେକ୍ଚରର୍ ପାଇଁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଥାଆନ୍ତି ତାହେଲେ ନିଶ୍ଚୟ ପାର୍ଟିସିପେଟ୍ କରନ୍ତୁ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।